ଦୀପାବଳି ପୂର୍ବରୁ ମିଳିବ ବଡ଼ ଉପହାର, ମୋଦି ସରକାର କରୁଛନ୍ତି ଯୋଜନା। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆଜିର ସମୟରେ ସମସ୍ତେ ବିନିଯୋଗ କରିବାକୁ ଚାହାନ୍ତି। ମ୍ୟୁଚୁଆଲ ଫଣ୍ଡ, ଛୋଟ ସଞ୍ଚୟ ସ୍କିମ୍ ଠାରୁ ଷ୍ଟକ୍ ମାର୍କେଟ ଇତ୍ୟାଦି ପର୍ଯ୍ୟନ୍ତ ଅନେକ ନିବେଶକଙ୍କ ଦ୍ୱାରା ବିନିଯୋଗ କରାଯାଇଥାଏ। ଯଦି ଆପଣ ଡାକଘର ଏବଂ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଯୋଜନାରେ ବିନିଯୋଗ କରନ୍ତି, ତେବେ ଶୀଘ୍ର ଆପଣ ମୋଦି ସରକାରଙ୍କ ଠାରୁ ଏକ ଖୁସି ଖବର ଶୁଣିବାକୁ ପାଇପାରନ୍ତି। ନିବେଶକମାନଙ୍କୁ ସରକାର ଏକ ବଡ଼ ଉପହାର ଦେବାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଦୀପାବଳି ପରେ ଆର୍ଡି ଆକାଉଣ୍ଟଧାରୀମାନେ ମୋଦି ସରକାରଙ୍କ ଠାରୁ ଲାଭ ପାଇବେ। ଡିସେମ୍ବର ତ୍ରୈମାସିକ ପାଇଁ ଯେଉଁମାନେ 5 ବର୍ଷର ଆର୍ଡି ଜମା କରିଛନ୍ତି, ସେମାନଙ୍କୁ ସରକାର ଅଧିକ ସୁବିଧା ପ୍ରଦାନ କରିବେ। ପୋଷ୍ଟ ଅଫିସ ଆର୍ଡିର ଏହି ନିବେଶମାନେ ଅଧିକ ସୁଧ ମାଧ୍ୟମରେ ଲାଭ ପାଇପାରିବେ। 5 ବର୍ଷର ବାରମ୍ବାର ଜମା ଉପରେ ଗ୍ରାହକ 6.7% ସୁଧର ଲାଭ ପାଇବେ। ଲୋକମାନେ ଅଧିକ ସମୟ ପାଇଁ ଆର୍ଡି ଉପରେ ଅଧିକ ସୁଧର ଲାଭ ପାଇବେ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, କିଷାନ ବିକାଶ ପତ୍ର, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ପରି ଛୋଟ ସଞ୍ଚୟ ଯୋଜନାର ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅକ୍ଟୋବରରୁ ଡିସେମ୍ବର 2023 ତ୍ରୈମାସିକ ପାଇଁ ସୁଧ ହାର: ଡାକଘର ସଞ୍ଚୟ ଆକାଉଣ୍ଟରେ 4%, ପୋଷ୍ଟ ଅଫିସ ଆର୍ଡିରେ 6.7%, କିଷାନ ବିକାଶ ପତ୍ର ଉପରେ 7.5%, ପିପିଏଫ୍ ଉପରେ 7.1%, ସୁକନ୍ୟା ସମୃଦ୍ଧି ଯୋଜନା ଉପରେ 8%, ଜାତୀୟ ସଞ୍ଚୟ ପ୍ରମାଣପତ୍ରରେ 7.7%, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 8.2%, ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ 7.4%। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ପ୍ରତି 3 ମାସରେ ସରକାର ସୁଧ ହାର ସମୀକ୍ଷା କରନ୍ତି। ଏପରି ପରିସ୍ଥିତିରେ ପରିବର୍ତ୍ତନ ଆଣିବାର ସମ୍ଭାବନା ଥାଇପାରେ। ଆସନ୍ତା ଡିସେମ୍ବରରେ ଆର୍ଡି ସୁଧହାର ବୃଦ୍ଧି କରାଯିବ।